ଆଟିଆ ଗାଡ଼ି ନେଇ ଯାଇଥିଲି। ହଁ ସେ ନଅଟା ଚାଳିଶ ପଇଁଚାଳିଶ ଭିତରେ ହବ। ତାପରେ ଆମେ ତ ମାଲିକ ସହିତ କଣ୍ଟାକ୍ଟ କରିଥିଲେ, ମାଲିକ ତାର ମୋତେ କହିଲେ ଶୀଘ୍ର ବାହାର ଯିବ ପାଳାଖେଣ୍ଡି ଯିବା ନାଗି। ଆଉ ବାଟରେ କ'ଣ ତାଙ୍କର ଡିସ୍କସନ୍ ହେଲେ ସେ ଦୁଇ ସମିତି ଭୁବନେଶ୍ୱର ରହିଲୁ ଗାଡ଼ି ନେଇକି, ଆଉ ଭୁବନେଶ୍ୱରରୁ ପୁଣି ବ୍ୟାକ୍ କଲୁ ଏସିବି। ଆଉ ମୁଁ ତାପରେ କିଛି ଜାଣିନି, ମୁଁ ତ ଗାଡ଼ିରେ ରାତି ଅନେଇ ଯାଇଥିଲି, ଗାଡ଼ିରେ ଶୋଇଯାଇଥିଲି। ତାପରେ ତାଙ୍କୁ ସେଠି କ'ଣ ପ୍ରାଇଭେଟ ହସ୍ପିଟାଲ କେଉଁଠି ଗୋଟେ ନେଇଯାଇଥିଲେ ଅସିନ ନା କ'ଣ, ସେ ବ୍ୟବସ୍ଥା ସେଠି ଅଲରେଡ଼ି ପହଞ୍ଚିଯାଇଥିଲି। ମୁଁ ସେ ପେସେଣ୍ଟକୁ ଦେଖିନି, କିଛି ଜାଣିନି ମୁଁ ସେ ବାବଦରେ। ଆଉ ମୁଁ ତ ଗାଡ଼ିରେ ଶୋଇଥିଲି, ତାପରେ ମୁଁ ଅସିନ ଯାଇକି ପହଞ୍ଚିଲି, ସେଠି ଦେଖିଲା ଡେଡ୍ ଡିକ୍ଲାରେସନ ହେଲା। ତାପରେ ମୁଁ ବ୍ୟାକ୍ କରିକି ପଳେଇ ଆଇଲି। ଆଉ ଗଲାବେଳେ ତିନି ଜଣ ଯାଇଥିଲେ, ତାଙ୍କ ବାପା ଯାଇଥିଲେ, ମା ଯାଇଥିଲେ, ତାଙ୍କ ଭାଇ ଯାଇଥିଲେ। ଆସିଲା ବେଳେ ଚାରି ଜଣ ଆସିଲେ, ତାଙ୍କ ଝିଅ ଏଡ଼େ ହେଲା। ଆଉ ମୁଁ ସେଗୁଡ଼ାକ କିଛି ଦେଖି ନାହିଁ, ମୁଁ ତ ଗାଡ଼ି ଚଲେଇକି ନେଇକି ଆସିଲି, କିଏ କ'ଣ ଆଣିଥିଲା କ'ଣ ନାହିଁ ମୁଁ ସେଇଟା କିଛି ଜାଣିନି। ନା ସେମିତି ତ କିଛି ଡିସ୍କସନ୍ ହେଇନଥିଲେ, ଯେହେତୁ ଗୋଟେ ମନ ଦୁଃଖରେ ସେମାନେ ଥିଲେ, ମୁଁ ଆଉ କିଛି ଜାଣିନି ସେମାନେ କ'ଣ କଥା ହଉଥିଲେ ନ ହଉଥିଲେ। ମୁଁ ତ ଆଗରେ ଗାଡ଼ି ନେଇକି ଆସିଲି, ମୁଁ ଆଉ ସେଇଟା କିଛି ଶୁଣିନି। ନା ସିଏ ସେମିତି ତ ମୁଁ କାନ୍ଦାକୁଟା କରୁଥିଲା ଇଏ କରୁଥିଲା, କିନ୍ତୁ ମୁଁ ସିଏ ତ ପଛରେ ବସିଥିଲା ନା, ଆଉ ମୁଁ ତ ଆଗରେ ଗାଡ଼ି ଚଲେଇକି ନେଇକି ଆସିଥିଲି। ଆଉ ଏଠୁ ମାନେ ହିସାବ କରନ୍ତୁ, ଆସି ଏସିବି ଆମେ ପହଞ୍ଚିଗଲୁଣି, ଭୁବନେଶ୍ୱର ବହୁତ ସମୟ ଅପେକ୍ଷା କଲୁ, ଦୁଇଟା ମତେ ଗାଡ଼ି ଆମର ସାଙ୍ଗରେ ଯାଉଥିଲା ନା, ଆଉ ଆସିକି ଭୁବନେଶ୍ୱର ବହୁତ ସମୟ ଅପେକ୍ଷା କଲୁ। ତାପରେ ଆସିକି କଟକରେ ପହଞ୍ଚିଲୁ, କଟକରେ ଆସିକି ଆମେ ତଥାପି ଦୁଇ ତିନି ଘଣ୍ଟା ଅପେକ୍ଷା କରିଛୁ। ପାଗଳାଖେମିଣ୍ଡି ଯାଉଥିଲେ, ତାଙ୍କର କ'ଣ କଥାବାର୍ତ୍ତା ହେଲେ ମୋତେ କହିଲେ ଆଗକୁ ଯାଉନି, ସେ ଏସିବି ପଳେଇ ଆସୁଛନ୍ତି, ଏସିବିର ଆଡ଼ମିସନ ତାଙ୍କୁ କରାଯିବ। ତାଙ୍କର ସେ ଦୁଇ ସମିତି ଝିଅର ବାପ ପୁଅର ବାପ। କେଉଁଠି ଉପସ୍ଥିତ ହେଲେ ନା ନା ସେଠି ମୁଁ ଆଉ କାହାକୁ ଜାଣିନି, କିଛି ଜାଣିନି। ନା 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 ମୁଁ ତ ମୋ ଲାଇନ୍ରେ ଗାଡ଼ି ନେଇକି ମୁଁ ସକାଳୁ ଉଠିଲି ବାହାରିଲି। ନା ନା ସେମିତି ମୁଁ କିଛି ଶୁଣି ନାହିଁ, ନା ମୁଁ ସେଇଟା କିଛି ଦେଖି ନାହିଁ। ସିଏ କ'ଣ ନେଇକି ଆସିଥିବ କ'ଣ ନାହିଁ ମୁଁ ଆଉ ସେଇଟା କ'ଣ ଦେଖିଛି। ଗଲାବେଳେ ତାଙ୍କ ବାପା ମାଙ୍କର ପ୍ରତିକ୍ରିୟା କେମିତି କ'ଣ ଥିଲା, ସେମାନେ କ'ଣ କଥା ହେଇକି ଯାଉଥିଲେ ଗଲାବେଳେ, ଯେହେତୁ ଗୋଟେ ପଡ଼ିଯାଇଥିଲା ଖବର ଆସିଥିଲା। ନା ସିଏ ତ କଥାବାର୍ତ୍ତା ହଉଥିଲେ, ଏମିତି ଦୁଇ ସମୟ ସହିତ ଗାଡ଼ିରେ କଣ୍ଟାକ୍ଟ ତାଙ୍କ ରଖିଥିଲେ, ତୁମେ କେଉଁଠି ପହଞ୍ଚିଲେ, ଇଏ କେଉଁଠି ପହଞ୍ଚିଲେ, କ'ଣ କଲେ, ଆଉ କ'ଣ କରିବା, କେଉଁଠିକି ନେବା, କ'ଣ କରିବା, ଏଇସବୁ ବାବଦରେ ଯାହା ଡିସ୍କସନ୍ ହଉଥିଲେ। ଆଉ